ମୁକ୍ତାକାସ୍ତରେ ଚାଲିଛି ପଟ୍ଟଚିତ୍ର ଶିକ୍ଷା। ତୁଳି ଧରି ଚିତ୍ର ଆଙ୍କୁଛନ୍ତି ଶତାଧିକ ମହିଳା। କିଏ କାଳିଆ ସାନ୍ତଙ୍କ ଚିତ୍ର ଆଙ୍କୁଛି ତ ଆଉ କିଏ ଗୋପୀଙ୍କ ସହ ଗୋପୀନାଥଙ୍କୁ ଆଙ୍କୁଛି। ବିନା ପାରିଶ୍ରମିକରେ ମହିଳାଙ୍କୁ ପଟ୍ଟଚିତ୍ର ଶିଖାଉଛନ୍ତି ଖୋର୍ଦ୍ଧା ଧଳାପଥର ଗାଁର ପଟ୍ଟଚିତ୍ର ଶିଳ୍ପୀ ରମେଶ ସାହୁ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଭଳି ନିଆରା ପ୍ରୟାସ କରୁଛନ୍ତି ରମେଶ। ଆଉ ପଟ୍ଟଚିତ୍ର ଶିଖି ବେଶ୍ ଖୁସି କୃଷ୍ଣପଲ୍ଲୀ ଗାଁର ମହିଳା ଓ ଯୁବତୀ। 21 ବର୍ଷ ହେଲା ଏଇ ପଟ୍ଟଚିତ୍ର କାର୍ଯ୍ୟ କରିଆସୁଛି। ଧଳାପଥର ଗାଁରେ ପ୍ରଥମେ ଆରମ୍ଭ କରିଥିଲି, ଏହା ଧୀରେ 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 ବିଭିନ୍ନ ଏରିଆ ଗାଁକୁ କଭର କରୁଛି। ଆଜି ଯେପରି ଆମର କଟକ ଡିଷ୍ଟ୍ରିକ୍ଟର କୃଷ୍ଣପଲ୍ଲୀ ଗ୍ରାମ, ଏଠି ଆଜି 100ରୁ ଅଧିକ ମହିଳାମାନେ କାମ ଶିଖିଛନ୍ତି ଆଉ ସେମାନେ ମଧ୍ୟ କିଛି ରୋଜଗାର କରିପାରୁଛନ୍ତି। ଖୋଲା ଆକାଶ ତଳେ ଆଜି କାମ ଶିଖୁଛନ୍ତି ପିଲାମାନେ ଆଉ କାମ ମଧ୍ୟ କରିକି 2 ପଇସା ଇନକମ୍ କରୁଛନ୍ତି। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯୋଜନା ହୁଅନ୍ତା ବା ଘରଟିଏ ମିଳନ୍ତା ପିଲାମାନଙ୍କର ଖୁସି ହୁଅନ୍ତା ଆଉ ଏବଂ ସେମାନେ ଗୋଟିଏ ଜାଗାରେ ବସି କାମ କରିପାରନ୍ତେ। ଏଇଠି ଟସର ଉପରେ କାମ ହେଉଛି, ପଟରେ ବି ମଧ୍ୟ କାମ ହେଉଛି। ଏଇ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମେ ଆଜି ଗୋଟେ ପ୍ରୟାସ କରିଛୁ, ମହିଳାମାନଙ୍କୁ ଏକତ୍ରୀକରଣ କରି ସେମାନଙ୍କୁ ଶିକ୍ଷା ଦେଇ ତାଙ୍କର ଜୀବିକା କାମଧନ୍ଦା ଯୋଗାଇ ଦେଉଛୁ। ସଂସ୍କୃତିର କଳା ପଟ୍ଟଚିତ୍ର ଏଠି ଆମେ ନିଜେ ଶିଖିକିରି ଅନ୍ୟକୁ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ, ଆଉ ସେମାନେ ବି ଘର କାମ ସାରିକିରି ମହିଳାମାନେ କିଛି କରୁଛନ୍ତି, ଆର୍ଟ କରୁଛନ୍ତି, ତାପରେ ବି ନିଜେ କିଛି ରୋଜଗାର କରିବା ସହିତ ଅନ୍ୟମାନଙ୍କୁ କିଛି କରାଉଛନ୍ତି। ଆମର ମାଗଣାରେ ଶିଖା ହେଉଛି ଆଉ ଏ କାମ ସବୁ ବାହାରେ ଯାଉ ବିକ୍ରି ହେଉଛି, ଦିଲ୍ଲୀ ବମ୍ବେ ଏମିତି ବାହାରେ ସବୁ। ଆମେମାନେ ସାଧାରଣ ମହିଳାମାନେ ସମୟର ସ୍ୱଳ୍ପତା ଭିତରୁ ବାହାରି ଆପଣେଇ ନେଇଯାଇଛୁ ଏଇ ପଟ୍ଟଚିତ୍ରକୁ, ଯାହାକି ଆମର ରୋଜଗାରରେ ବି ମଧ୍ୟ ସାହାଯ୍ୟ ହେଉଛି, ଆମକୁ ସ୍ୱାବଲମ୍ବୀ କରିପାରୁଛି। ଏବେ ରଥଯାତ୍ରା ଟାଇମ୍ ଆମର ଜଗନ୍ନାଥ ବେଶୀ ଚାହିଦା ରହିଛି। ଖୋଲା ସ୍ଥଳେ ଏଇଠି ଆମେ ଠାକୁରାଣୀଙ୍କ ପୀଠରେ ସମସ୍ତେ ତିଆରି କରୁଛୁ। ଯେତେବେଳେ ବର୍ଷା ଆସୁଛି ସମସ୍ତେ ନେଇକି ଚାଲିଯାଉଛନ୍ତି, ଯିଏ ଯାହାର ଛାଡ଼ି ଛୁଡ଼ିକି ଯିଏ ଯାହାର ପଳାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ବହୁତ ପ୍ରକାରର ଉନ୍ନତି ହୋଇପାରନ୍ତା ଯଦି ସରକାରଙ୍କର କିଛି ସୁବିଧା ଆମକୁ ମିଳିପାରନ୍ତା। ରମେଶଙ୍କ ଠାରୁ ଶିକ୍ଷା ଗ୍ରହଣ କରି ପଟ୍ଟଚିତ୍ରକଳାରେ ନିପୁଣ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନେକ ମହିଳା। ତେବେ ଶିକ୍ଷାଦାନ ପାଇଁ କୌଣସି କୋଠରୀ ନଥିବାରୁ ଅନେକ ସମସ୍ୟା ଉପୁଜୁଛି। ତେଣୁ ଗାଁ ନିକଟରେ ପଟ୍ଟଚିତ୍ର ଶିକ୍ଷା ପାଇଁ ଜାଗା ସହ ଘର ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ। ସରକାରଙ୍କୁ ଆମର ଏତିକି ନିବେଦନ ଯେ 20 ବର୍ଷ ଭିତରେ 150 ପିଲା 20ରୁ 150 ପିଲା ଟ୍ରେନିଂ ନେଲେଣି, ଅର୍ଥ ସେ ଖୋଲା ଆକାଶ ଦିନେ କେତେ ଖରା କାକର କୁହୁଡ଼ି ଖାଇକି ବସିବେ। ଆମ ଗ୍ରାମବାସୀମାନେ ବାଧ୍ୟ ହୋଇ ବସି ଜାଗା ସିଲେକ୍ସନ୍ କରି ଦେଇଛୁ। ଯଦି ସରକାର ଏଥିପାଇଁ ତାଙ୍କ ପାଇଁ ଗୋଷ୍ଠୀ କେନ୍ଦ୍ର ଘର ଗୋଟିଏ ଦିଆଯାଆନ୍ତା, ସେ ଚିରଦିନ ପାଇଁ ଏଠି କାର୍ଯ୍ୟ କରି ତାଙ୍କର ଆତ୍ମସଂଯୋଗ କରିପାରିବେ। ପ୍ରାୟ 20 ପିଲାରୁ 100 ପିଲା ପର୍ଯ୍ୟନ୍ତ ଏହାକୁ ଶିକ୍ଷା କଲେଣି ଏବଂ ଏଥିରେ ସେମାନେ ମାସକୁ କିଛି ନା କିଛି ପଇସା ପାଉଛନ୍ତି, ଏବଂ ଯିଏ ଯେତିକି ପଟ୍ଟଚିତ୍ର ତିଆରି କରି କଲା ତା ଭିତରେ ସିଏ ସେତିକିର ମୂଲ୍ୟ ପାଉଛନ୍ତି। ଏଇ ସମୟଟାକୁ ସିଏ ପଟ୍ଟଚିତ୍ରରେ ବିନିଯୋଗ କରି ଯାହା ହଉ ନିଜେ ଚଳିବା, ଖାଇବା, ପିନ୍ଧିବା ଏ ସାହାଯ୍ୟ କରୁଛନ୍ତି, ପଢ଼ିବାରେ ବି ସାହାଯ୍ୟ କରୁଛନ୍ତି। କଳାର ରାଜ୍ୟ ଓଡ଼ିଶାରେ କଳାକୁ ଗୁରୁତ୍ୱ ଦେବା ସହ ପଟ୍ଟଚିତ୍ର ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ପଟ୍ଟଚିତ୍ର ଶିଳ୍ପୀ ରମେଶ ସାହୁଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କର ଅର୍ଗସ୍ ନ୍ୟୁଜ୍।